ସମସ୍ତଙ୍କୁ Good morning, praise the Lord. Praise the Lord ଆଜ୍ଞା। Praise the Lord. Praise the Lord ଆଜ୍ଞା। ଆପଣ ମାନେ ଖୁସି ଅଛନ୍ତି? ହଁ ସାର୍, ହଁ। ନିଶ୍ଚୟ। ହଁ। ହଁ ପ୍ରଭୁ। ଏଇଟା ନବୀନ ସରକାର ପଚାରୁନାହାନ୍ତି, ବାଇବଲର ଈଶ୍ୱର କୁହନ୍ତି। ହିତୋପଦେଶରେ ଲେଖାଯାଏ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ମେ ବି ଆମର ନବୀନ ବାବୁ ଯଦି ପଢିଥାନ୍ତେ ବାଇବଲ, ହୁଏତ ସେଇଟାକୁ କହିପାରିଥାନ୍ତେ। କିନ୍ତୁ ବାଇବଲର ଅର୍ଥକୁ ଅନେକ ଜାଗାରେ ବ୍ୟବହାର କରାଯାଇଛି, ବାଇବଲର ଶବ୍ଦ ଗୁଡାକ ଆଉ ଜାଣିପାରନ୍ତି ନାହିଁ ସେମାନେ, କିନ୍ତୁ କହିଦିଅନ୍ତି। ତ ଯାହା ବି ହଉ, ମାନେ ଆନନ୍ଦିତ ରହିବା, ଖୁସି ରହିବା, କାରଣ ଆମମାନଙ୍କର ପରମେଶ୍ୱର ଆନନ୍ଦିତ, ଆନନ୍ଦର ପରମେଶ୍ୱର ଅଟନ୍ତି। ତାହାଙ୍କ ଠାରେ ସର୍ବଦା ଆନନ୍ଦ ଅଛି। ସେଥିପାଇଁ ପାଉଲ ଆମମାନଙ୍କୁ କୁହନ୍ତି ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଆଉ ବିଶ୍ୱାସୀର ଜୀବନ ମଧ୍ୟ ଆନନ୍ଦିତ ରହିବା ଆବଶ୍ୟକ। ଦୁଃଖ, ସମସ୍ୟା ଏଗୁଡିକ ଯେତେ ଆସିଲେ ମଧ୍ୟ ସେ ବିଚଳିତ ହେବ ନାହିଁ, ବରଞ୍ଚ ଆନନ୍ଦିତ ରହିବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଅଛନ୍ତି। ବିଶେଷ ଭାବରେ ସାଲୋମ ପରିବାର ନିକଟରେ ମଧ୍ୟ ଧନ୍ୟବାଦ ଦିଏ, ସାଲୋମ ଅନଲାଇନ ପ୍ରେୟାର ଗ୍ରୁପ ନିକଟରେ, ଆଉ ପ୍ରିୟ ଅଶ୍ୱିନୀ ଭାଇ, ପୁଣି ଆଉ ଯୋଉମାନେ ବି ଏଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଛନ୍ତି, ପରିଚାଳନା ଟିମ୍ ନିକଟରେ ମୁଁ ଧନ୍ୟବାଦ ଦିଏ ଆଉ ଏଇ ସୁନ୍ଦର ସୁଯୋଗ ଆଣି ଦେଇଥିବାରୁ। ଆଉ ପ୍ରଭୁ ଏଇ ଯୁବା ଅବସ୍ଥାରେ ଆପଣମାନଙ୍କୁ ଏଇ ସୁନ୍ଦର ଆହ୍ୱାନ ଦେଇଅଛନ୍ତି ପ୍ରଭୁଙ୍କର ବାକ୍ୟ ଜାଣିବା ନିମନ୍ତେ, ଶିଖିବା ନିମନ୍ତେ। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ତ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଏଇ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଆଉ ଗତ ଦିନରେ ମୋର ପରିବାର ମଧ୍ୟ ଆମମାନଙ୍କର ଆଉ ଏଇ ସେବା କାର୍ଯ୍ୟରେ ଜଡିତ ଥିଲେ, ଆରାଧନାରେ କଢେଇ ନଉଥିଲେ। ଆଉ ଆଜି ପ୍ରଭୁଙ୍କର ବାକ୍ୟ ଦେବା ନିମନ୍ତେ ମଧ୍ୟ ଏଇ ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ହୁଏତ ଆମମାନଙ୍କ ପାଖରେ ସମୟ ଅତି ଅଳ୍ପ, ତେଣୁ ଆସୁ ଆମମାନେ ପ୍ରଭୁଙ୍କ ବାକ୍ୟକୁ ସିଧାସଳଖ ଯିବା। ଆଜିର ଧ୍ୟାନ ନିମନ୍ତେ ଯୋଉ ଶାସ୍ତ୍ରାଂଶ ରଖାଯାଇଛି ତାହା ହଉଛି ମାଥିଉ ଲିଖିତ ସୁସମାଚାର ତାର 24 ପର୍ବ ତାର 30 ଆଉ 31 ପଦ। ମାଥିଉ ଲିଖିତ ସୁସମାଚାର ତାର 24 ପର୍ବ 30 ଏବଂ 31 ପଦ କେହି ଜଣେ ପଢିଦେବେ? ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କ ଲକ୍ଷଣ ଦେଖାଯିବ, ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କ ମହାପରାକ୍ରମ ଓ ମହାମହିମା ସହ ଆକାଶରେ ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ପ୍ରଭୁ ଏଇ ପଠିତ ବାକ୍ୟରେ ଆମମାନଙ୍କର ଶ୍ରବଣରେ ଆମ ସମସ୍ତଙ୍କୁ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କରିଅଛନ୍ତି। ଆଜି ସକାଳ ସମୟରେ ଆମମାନଙ୍କ ପାଖରେ ଯେତିକି ବି ସମୟ ଅଛି, ସେଇ ସମୟ ଭିତରେ ଆମେ ଚେଷ୍ଟା କରିବା ପ୍ରଭୁଙ୍କର ବାକ୍ୟରୁ କିଛି ଶିଖିବା ପାଇଁ, ଜାଣିବା ପାଇଁ। ଆଉ କିପରି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ନିଜେ ନିଜର ପୁନରାଗମନ ବିଷୟରେ ଏଇ କଥାଟି କହୁଅଛନ୍ତି। ସେ ଯେ ଦ୍ୱିତୀୟ ଥର ଆମମାନଙ୍କ ମଧ୍ୟକୁ ଆସିବେ, ଏଇ କଥା ସେ କହୁଅଛନ୍ତି। ଜଣେ ଜଗତରେ ଥାଇ ଆଉ ଥରେ ନିଜେ ପୁନର୍ବାର ସେଇ କାର୍ଯ୍ୟଟିକୁ କରିବେ, ଏଇଟା ଗୋଟେ ଅସମ୍ଭବ ବିଷୟ ନୁହେଁ କି? ଆମେ ହୁଏତ ଜଗତରେ ଅଛୁ, ଆମେ ବି କହିଥାଉ ଯେ ମୁଁ ଅମକ ଜାଗାକୁ ଫେରି ଆସିଲା ପରେ ଏଇ କାମଟା ନିଶ୍ଚୟ କରିବି। ଏଇଟା ଜଗତ ଭିତର କଥା। କିନ୍ତୁ ଯୀଶୁଙ୍କର ଏଇ କଥାଟା କଣ? ମୁଁ ମୃତ୍ୟୁଭୋଗ କରିବି ଆଉ ମୃତ୍ୟୁରୁ ପୁନରୁତ୍ଥିତ ହେଲା ପରେ ପୁନର୍ବାର ତୁମମାନଙ୍କ ମଧ୍ୟକୁ ଆସିବି। ଏଇଟା ସବୁଠାରୁ ଅସମ୍ଭବ ବିଷୟ, ଆଶ୍ଚର୍ଯ୍ୟ ବିଷୟ। କାରଣ ତାହାଙ୍କର ନାମ ହଉଛି ଆଶ୍ଚର୍ଯ୍ୟ। ଆଉ ସେ ଯୋଉ କଥା କହିଥିଲେ ତାହା ହିଁ କଲେ। ଯେତେବେଳେ ସେ ଏଇ ପୃଥିବୀରୁ ପ୍ରତ୍ୟାବର୍ତ୍ତନ କଲେ, ଅର୍ଥାତ୍ ସେ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ ଏବଂ ସେ ବର୍ତ୍ତମାନ ଆଗମନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆଜି ସକାଳ ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ତାହା ହିଁ ଶିଖିବାକୁ ଯାଉଛୁ। ସେ ଯୋଉ କଥା କହିଅଛନ୍ତି, ସେ କିପରି ଆସିବେ? ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳରେ ଆଗମନ କରିବେ। ସେତେବେଳେ ଆମମାନେ ଜାଣିବା। ତ କିପରି ଭାବରେ ପ୍ରଭୁ ଯୀଶୁ ଏଇ ଜଗତକୁ ଆସୁଅଛନ୍ତି, ତାର 4-5ଟି ବିଷୟ ମୁଁ କହିବି, ଯେହେତୁ ଆମମାନଙ୍କର ସମୟ ଅତି ଅଳ୍ପ। ପ୍ରଥମ ବିଷୟ ହଉଛି ସେ କିପରି ଆସିବେ, ତାଙ୍କର ପ୍ରତ୍ୟାବର୍ତ୍ତନ ବା ତାଙ୍କର ପୁନରାଗମନ କିପରି ହେବ। ପ୍ରଥମ ବିଷୟ ହଉଛି ସେ ଅନପେକ୍ଷିତ ଭାବରେ ଆମମାନଙ୍କ ମଧ୍ୟକୁ ଆସୁଅଛନ୍ତି। ଅନପେକ୍ଷିତ ଭାବରେ, ଅର୍ଥାତ୍ ଯୋଉ ସମୟରେ ଆମେ ଅପେକ୍ଷା କରିନଥିବା, ଯୋଉ ସମୟରେ ଆମେ ଭାବୁନଥିବା ସେ ଆସିବେ ବୋଲି। ଯଦି ଆମେ ପ୍ରଥମ ଥେସଲନିକୀୟ ତାର 5 ପର୍ବ ତାର 1 ପଦରୁ 3 ପଦ ଟିକେ ଦେଖିବା। ପ୍ରଥମ ଥେସଲନିକୀୟ 5 ପର୍ବ ତାର 1 ପଦରୁ 3 ପଦ। କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମେମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାର ରକ୍ଷା ପାଇବେ ନାହିଁ। ଏଇଠି ଦେଖନ୍ତୁ ଲେଖାଯାଉଛି କଣ, ପାଉଲ ଥେସଲନିକି ମଣ୍ଡଳୀକୁ କହୁଛନ୍ତି, ତୁମେ ମାନେ ନିଶ୍ଚିତ ହେଲା ବେଳେ ହିଁ ତାହା ହେବ। ପ୍ରଭୁଙ୍କର ଆଗମନ ଅନପେକ୍ଷିତ ଭାବରେ, ଅନଏକ୍ସପେକ୍ଟେଡଲି, ତୁମେ ଭାବୁନଥିବ କିନ୍ତୁ ସେ ଆଗମନ କରିବେ। ଆମେ ବେଳେ ବେଳେ ଘରେ ସରପ୍ରାଇଜିଂଲି ଭେଟ ହେଇଥାଏ, ନାଇଁ କି? ଆମେ ଜାଣୁନଥିବା, ଭାବୁନଥିବା, ସେଇ ସମୟରେ ଆମର ନିକଟତମ ଲୋକ ବା ଆମର କୁଟୁମ୍ବୀୟ ଲୋକ, ଆମ ପରିବାରର ଲୋକ ହଠାତ୍ କରି ଆସି ପହଞ୍ଚନ୍ତି। ଆଉ ସେତେବେଳେ ଆମେ ପୁରା ଅତର୍କିତ। ଆଉ ଯଦି ତ ସେଇଟା ଲଞ୍ଚ ଆମର ସରି ଯାଇଥିବ, ଆମେ ମଧ୍ୟାହ୍ନ ଭୋଜନ କରିସାରିଥିବା, ଆଉ ସେ ସମୟରେ ଯଦି ଆମର ଅତିଥି ଲୋକମାନେ ଘରେ ପହଞ୍ଚିଲେ, ସରିଗଲା। ଆମେ ବହୁତ ବ୍ୟସ୍ତ ହେଇଥାଉ, କଣ କରିବା, କେମିତି ଖାଇବେ, କଣ ହବ, ନାଇଁ କି? ତ ଏଇଠି ଦେଖନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଉଛି, ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ। କାହିଁକି? ଯେହେତୁ ଯେମିତି ଚୋର ଜଣକ ଘରେ ପ୍ରବେଶ କରେ, ସେ କୌଣସି ସମୟ ଦେଇନଥାଏ। ଯୋଉଠି ଚୋରି ହୁଏ, ଆମେ ଦେଖିଥିବା ସାଧାରଣତଃ ମଧ୍ୟରାତ୍ରିରେ ଚୋରି ହୁଏ, ଯେତେବେଳେ କି ଘରର ଲୋକମାନେ ନିଶ୍ଚିତ ହୋଇ ଶୋଇଥିବେ। ଏଇ ପ୍ରକାର ସମୟରେ ଚୋରି ହୁଏ। ଆଉ ସେଇ ଚୋରି ହେବା ସମୟରେ ଘର ଲୋକ ଜାଣିନଥାନ୍ତି। ସକାଳୁ ଉଠିଲା ବେଳକୁ ବା ଚୋରି ହେଇ ସାରିଲା ପରେ କୌଣସି ପ୍ରକାରେ ସେମାନେ ଜାଗ୍ରତ ହୁଅନ୍ତି। ଆଉ ଜାଗ୍ରତ ହେଲା ବେଳକୁ ସେ ଘଟଣା ଘଟି ଯାଇଥାଏ। ପ୍ରଭୁଙ୍କ ବାକ୍ୟରେ ଲେଖା ହଉଛି, ପାଉଲ ତାହା କହୁଛନ୍ତି, ଯେପରି ଚୋର ଆସିଲେ, ଚୋର ଆସିଲା ପରି ପ୍ରଭୁଙ୍କର ଦିନ ମଧ୍ୟ ଆସିବ। ଅର୍ଥାତ୍ ଆମେ ଭାବୁନଥିବା, ଆମେ ଆଶା କରୁନଥିବା ସମୟରେ, ଅନପେକ୍ଷିତ ଭାବରେ। ସେଥିପାଇଁ ଆମକୁ ପ୍ରତିଟି ସମୟରେ କଣ ହବାକୁ ପଡିବ? ଜାଗ୍ରତ ହେବାକୁ ହବ, ପ୍ରସ୍ତୁତ ହେବାକୁ ପଡିବ। ସେ କେତେବେଳେ ଆସିବେ, କୋଉ ମୁହୂର୍ତ୍ତରେ ଆସିବେ, ଏଇଟା ଆମକୁ ଜାଣିବାକୁ ପଡିବ। ନହେଲେ ଆମେ ତାଙ୍କ ସହିତ ଭେଟ ହେଇପାରିବା ନାହିଁ। ଦ୍ୱିତୀୟ ବିଷୟ କହିବି, ସେ କିପରି ଆସିବେ। ଯଦି ଆମେ ମାଥ୍ୟୁ 24 ପର୍ବ ତାର 27 ପଦକୁ ଦେଖିବା, ମାଥ୍ୟୁ 24 ପର୍ବ 27 ପଦ। ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ଏଇଠି ଦେଖନ୍ତୁ, ବିଜୁଳି ପରି ତାହାଙ୍କର ଆଗମନ ହବ। ବିଜୁଳି ବା ଘଡଘଡି ଆମେ ଯୋଉ ଦେଖୁ, ଲାଇଟନିଂ ବୋଲି କୁହାଯାଏ, ତାହା ଯେପରି ଭାବରେ ଆମେ ବେଳେ ବେଳେ ଆକାଶକୁ ଦେଖିଥିବା, କଣ ହୁଏ, ଗୋଟାଏ ଦିଗରୁ ଆଉ ଗୋଟେ ଦିଗକୁ ପୁରା ସେଇ ଚିହ୍ନଟି ଯାଇଥାଏ, ବିଜୁଳିର ଚିହ୍ନଟି ପୁରା ଆବାଜ ହୁଏ। ଆଉ ସେଇ ଶବ୍ଦ ବା ସେଇ ବିଜୁଳିର ବେଗଟି ଅତି କ୍ଷୀଣ, ମାନେ ଅତି କ୍ଷିପ୍ର ବେଗରେ ତାହା ଏ ଦିଗରୁ ସେ ଦିଗକୁ ମାଡି ଯାଇଥାଏ। ପ୍ରଭୁଙ୍କର ଆଗମନ ମଧ୍ୟ ସେଇ ପ୍ରକାର ହେବ। ଅର୍ଥାତ୍ ଆମେ ଭାବୁନଥିବା ସେ ପ୍ରକାର ହେବ। ବିଜୁଳି ଯେପରି ଆକାଶରୁ ତଳକୁ ଆସେ, କୌଣସି ଗୋଟେ ଗଛକୁ ମାରିଥାଏ, କୌଣସି ଗୃହକୁ ମାରିଥାଏ ବା କୌଣସି ଲୋକଙ୍କ ଉପରେ ତାହା ପଡିଥାଏ। ପ୍ରଭୁଙ୍କର ଆଗମନ ମଧ୍ୟ ବିଜୁଳି ସଦୃଶ ହେବ। ଆମେ ଭାବୁନଥିବା କିନ୍ତୁ ତାହା ହେବ। ତୃତୀୟ ବିଷୟ, ପ୍ରେରିତ ତାର 1 ପର୍ବ ତାର 10 ଏବଂ 11 ପଦ। ପ୍ରେରିତ 1 ପର୍ବ ତାର 10 ଏବଂ 11 ପଦ। ସେ ଯାଉ ଯାଉ ସେମାନେ ଆକାଶ ଆଡକୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ 2 ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମେମାନେ ଆକାଶ ଆଡକୁ ଚାହିଁ ଠିଆ ହେଉଅଛ? ଏଇ ଯେଉଁ ଯୀଶୁ ତୁମମାନଙ୍କ ନିକଟକୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାକୁ ଦେଖିଲ, ସେ ସେହି ପ୍ରକାର ଆଗମନ କରିବେ। ଯେଉଁ ଯୀଶୁଙ୍କୁ ତୁମେମାନେ ଦେଖିଲ, ମୁଁ ଯେପରି କହୁଥିଲି ଯେ ପ୍ରଭୁ ଯୀଶୁ ଜଗତକୁ ଆସିଲେ, ସେ ଆମମାନଙ୍କ ପାଇଁ ମୃତ୍ୟୁଭୋଗ କଲେ, ଆମମାନଙ୍କ ପାଇଁ ସେ କବରସ୍ଥ ହେଲେ, ଆମମାନଙ୍କ ପାଇଁ ସେ ସ୍ୱର୍ଗାରୋହଣ କଲେ। ଆଉ ସେ ସ୍ୱର୍ଗାରୋହଣ କରୁଥିବା ସମୟରେ ଯେହେତୁ ଅନେକ ଦିନ ପର୍ଯ୍ୟନ୍ତ ସେ ଶିଷ୍ୟମାନଙ୍କ ସହିତ, ନିଜର ଲୋକମାନଙ୍କ ସହିତ ସମୟ କାଟିଥିଲେ, ଯେତେବେଳେ ସେ ପୁନରୁତ୍ଥିତ ହେଲେ, ସେଇ 40 ଦିନ ଭିତରେ ଅନେକ ବାର ତାଙ୍କର ଲୋକମାନଙ୍କୁ ସେ ଦର୍ଶନ ଦେଲେ, ଆଉ ସେମାନଙ୍କୁ ପୁନର୍ବାର ସଲାହ ଦେଲେ, ଆଉ ଥରେ ସେମାନଙ୍କୁ ଏନକରେଜ କଲେ, ଯେପରି ପ୍ରଭୁଙ୍କର ନିମନ୍ତେ ସେମାନେ ବୃଦ୍ଧି ସାଧନ ହେବେ, ସେମାନଙ୍କୁ ପରିପୃଷ୍ଟ କଲେ। ପବିତ୍ର ଆତ୍ମାଙ୍କ ବିଷୟରେ ବା ସାହାଯ୍ୟକାରୀ ଆତ୍ମାଙ୍କ ବିଷୟରେ ତାଙ୍କୁ ବାରମ୍ବାର ଜଣାଇଲେ ଏବଂ ଶେଷରେ ସେ ଗମନ କରୁଛନ୍ତି ସ୍ୱର୍ଗକୁ। ଆଉ ଯେତେବେଳେ ଯାଉଛନ୍ତି ସମସ୍ତେ ତାଙ୍କୁ ଦେଖୁଛନ୍ତି, ସେ କିପରି ଉପରକୁ ନୀତ ହଉଛନ୍ତି, ଉର୍ଦ୍ଧ୍ୱାନ୍ୱିତ ହେଉଛନ୍ତି। ସେଇ ପ୍ରକାର ଭାବରେ ସେ କହୁଛନ୍ତି, ଦୂତ ଆସିକି ସେ ଯେପରି ଗଲେ ସେହିପରି ଭାବେ ତାଙ୍କର ଆଗମନ ହବ। ହାଲେଲୁୟା। ସେ ଯେପରି ଗଲେ ସେହିପରି ତାଙ୍କର ଆଗମନ ହବ। ସେ ଯୋଉ ଅବସ୍ଥାରେ ଗଲେ ସେଇ ଅବସ୍ଥାରେ ସେ ଆଗମନ କରିବେ। ଯେତେବେଳେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ସେ ତାଙ୍କର ଶିଷ୍ୟ ଶିଷ୍ୟା ମାନଙ୍କୁ ଦର୍ଶନ ଦେଲେ। ଆଉ ନିଜର ଶିଷ୍ୟମାନେ ଯୋଉମାନେ ତାଙ୍କ ସହିତ 3.5 ବର୍ଷ ତାଙ୍କ ସହିତ ସେବା କାର୍ଯ୍ୟ କରିଥିଲେ, ସେଇ ଶିଷ୍ୟ ମାନଙ୍କୁ ଯେତେବେଳେ ଦର୍ଶନ ଦଉଛନ୍ତି, ଶିଷ୍ୟମାନେ ଭୟଭୀତ ହେଲେ, ଆରେ ଭୂତ ଆସିଲେ ବୋଲି। ଆଉ ସେଇ ପ୍ରକାର ସମୟରେ ଥୋମା ତାଙ୍କ ଭିତରେ ନଥିଲେ। ଆଉ ଯେତେବେଳେ ଥୋମା ଘରକୁ ଫେରନ୍ତି, ସେଇ ସମୟରେ ଶିଷ୍ୟମାନେ କହିବାକୁ ଲାଗିଲେ, ଆମେ ଯୀଶୁଙ୍କର ଦର୍ଶନ ପାଇଛୁ, ପ୍ରଭୁ ଯୀଶୁ ଆମକୁ ଦର୍ଶନ ଦେଇଛନ୍ତି, ଗୁରୁ ଆମକୁ ଦର୍ଶନ ଦେଇଛନ୍ତି, ଗୁରୁ ପୁନରୁତ୍ଥିତ ହେଇଛନ୍ତି। ଥୋମା କହିଲେ, ତାଙ୍କର ହାତରେ ପାଦରେ ମୁଁ ସେଇ କଣ୍ଟାର ଯୋଉ ନ ଦେଲେ ମୁଁ ତାଙ୍କୁ ବିଶ୍ୱାସ କରିବି ନାହିଁ। ଅପେକ୍ଷା କରିବାକୁ ଥିଲା। ଦ୍ୱାର ରୁଦ୍ଧ ଥିବା ସମୟରେ ପ୍ରିୟମାନେ, ପ୍ରଭୁ ଯୀଶୁ ସବୁ ସ୍ଥାନକୁ ଯାଇବେ, ଯଦି କେହି ତେବେ କରନ୍ତି, ତାହେଲେ କାହିଁକି ଆମ ହୃଦୟ ନାଇଁ? ପ୍ରିୟମାନେ, ଆମ ପରମେଶ୍ୱର ଏତେ ଆମ ପରମେଶ୍ୱର ଏତେ ଅଭଦ୍ର ନୁହନ୍ତି ଯେ ହଠାତ୍ ଜଣଙ୍କ ଘରେ ସେ ପଶିଯିବେ। ସେ ବହୁତ ଭଦ୍ରନ୍ତି, ବହୁତ ଶାଳୀନତା ରକ୍ଷା କରନ୍ତି। ସେଥିପାଇଁ ସେ ଚାହାନ୍ତି ଆମର ଇଚ୍ଛାକୁ। ଆମେ ଯେତେବେଳେ ଆମର ଦ୍ୱାରକୁ ଖୋଲି ଦଉ, ହୃଦୟର କବାଟକୁ ଖୋଲି ଦଉ, ସେତେବେଳେ ସେ ଆମ ଭିତରକୁ ଆସନ୍ତି। ଭୂତ ପ୍ରେତ ମାନେ ଅଭଦ୍ର ମାନଙ୍କ ପରି କଣ ଆମ ଘର ଭିତରେ ପଶିଯାଆନ୍ତି। ଦେଖିଥିବା ଜଣେ ଜଣେ ଲୋକମାନେ ଭୂତ ଦ୍ୱାରା ଆବିଷ୍ଟ ହୁଅନ୍ତି, ସେମାନେ ବହୁତ କଷ୍ଟ ପାଆନ୍ତି। ଭୂତ ସେମାନଙ୍କୁ କହିକି ଯାଇନଥାଏ ସେମାନଙ୍କ ଭିତରେ। ଯୌବନ ଅବସ୍ଥା ଦେଇଛନ୍ତି। ଯୌବନ ହଉଛି ପ୍ରିୟମାନେ। ଆଉ ଏଇ ଯୋଉ ଆଜି ଆମେ ସ୍ମରଣ କରିବା, ଆମେ ଅନେକ ସମୟରେ ସ୍ମରଣ ପିଲା ଭଲ ଦିନ ସ୍ମରଣ ଆଉ ତାକୁ ଆମମାନେ କଣ ସାର୍, ନାଇଁ ଆପଣଙ୍କର ସେମାନେ ପ୍ରଭୁ ଆଜି ଆପଣଙ୍କୁ ମତେ ଭଏସ ଲାଗି ଯାଉଛି ସାର୍, ଆପଣଙ୍କର ଭଏସ ଭଏସ ଲାଗି ଯାଉଛି କହିଲେ। ନେଟୱାର୍କ ଏବେ କ୍ଲିୟର? ନାଇଁ ସାର୍, ଟିକେ ମାନେ ବ୍ୟାକ୍ ହେଇକି ଆଉ ଥରେ ଜଏନ୍ କରନ୍ତୁ। Hello, praise the Lord. Praise the Lord, sir. Okay, ଆମେ ତାହେଲେ ଡିଭାଇସ ବନ୍ଦ କରିଦଉଛି ଇଏ ଭିଡିଓଟା। ଓକେ ଓକେ ସାର୍। ତ ନେଟୱାର୍କ କୁ ଟିକେ ଆଉ ଟିକେ ସାହାଯ୍ୟ। ଓକେ, ପ୍ରଭୁ ନାମର ଧନ୍ୟବାଦ ହଉ ଯେ ଆମେ ଏଠି ଦେଖୁଛୁ ଯେ ପ୍ରଭୁଙ୍କର ବାକ୍ୟରେ ପ୍ରଭୁ ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି ଯେ ଆମେ ଏଇ ଯୁବାବସ୍ଥାରେ ପ୍ରଭୁଙ୍କର ବାକ୍ୟରେ ବୃଦ୍ଧି ସାଧନ ହବା। ପ୍ରଭୁ ଯୋଉ ବାକ୍ୟ ଦଉଅଛନ୍ତି, ସେ ବାକ୍ୟରେ ଆମମାନେ ତାହାଙ୍କର ନିକଟବର୍ତ୍ତୀ ହବା। ତ ମୁଁ ତିନୋଟି ବିଷୟ କହିଲି। ପ୍ରଥମ ବିଷୟ ହଉଛି ପ୍ରଭୁ ଯୀଶୁ ସଦୃଶ, ଆଉ ପ୍ରଭୁ ଆଗମନ କରିବେ। ସେ ଯେପରି ଭାବରେ ଉର୍ଦ୍ଧାନ୍ତର କଲେ, ଯେପରି ଭାବେ ସ୍ୱର୍ଗକୁ ନୀତ ହେଲେ, ସେହିପରି ଭାବେ ଆଗମନ କରିବେ। ଚତୁର୍ଥ ବିଷୟ ଆମେ ଦେଖିବା, ଯେତେବେଳେ ଆମେ ଲୁକ ତାର 21 ପର୍ବ 27 ପଦକୁ ପଢିବା। ଲୁକ ଲିଖିତ ସୁସମାଚାର ତାର 21 ପର୍ବ ତାର 27 ପଦ। ଲୁକ 21 ପର୍ବ 27 ପଦ। ସେତେବେଳେ ଲୋକ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। ଏଇଠି ଦେଖନ୍ତୁ, ପ୍ରଭୁ ଯୀଶୁଙ୍କର ଆଗମନ କିପରି ହେବ? ମହାପରାକ୍ରମ ଓ ମହିମା ସହକାରେ। ମହାପରାକ୍ରମ ଓ ମହିମା ସହକାରେ। ଆମେ ଦେଖିଥିବା ଯେତେବେଳେ ଆମମାନଙ୍କର ଓଡିଶାରେ ଆମେ ଦେଖୁଥିବା, ଯେତେବେଳେ ଭିଭିଆଇପି ମାନେ ଆମମାନଙ୍କର ଜିଲ୍ଲାକୁ ଆସନ୍ତି, ଯଦି ରାଷ୍ଟ୍ରପତି ଆସନ୍ତି ବା ପ୍ରାଇମ ମିନିଷ୍ଟର ଆସନ୍ତି, ତାହେଲେ କି ପ୍ରକାର ଭାବରେ ସେମାନଙ୍କୁ ସ୍ୱାଗତ କରାଯାଏ ବା କିପରି ସେମାନଙ୍କୁ ସେଇ କରିଡର ଭିତରେ ଅଣାଯାଇଥାଏ। ଏ ଜଗତର କଥା ମୁଁ କହିବି, ଯୋଉମାନେ ଆମମାନଙ୍କର ମୁଖ୍ୟ ଲୋକମାନେ, ସେମାନେ ଯେତେବେଳେ ଆମ ଅଞ୍ଚଳକୁ ଆସନ୍ତି, ସେମାନଙ୍କୁ ଯୋଉ ସମ୍ମାନ ଦିଆଯାଇଥାଏ ବା ଯୋଉ ପ୍ରକାର ଭାବରେ ସେମାନଙ୍କୁ କଢେଇକି ଅଣାଯାଇଥାଏ, ତାର ଗୋଟେ ଜଷ୍ଟ ଛୋଟିଆ ଝଲକ ଏଟା। କିନ୍ତୁ ଆମମାନଙ୍କର ପରମେଶ୍ୱର ଯେତେବେଳେ ଆଗ କରିବେ, ସେତେବେଳେ ମହାପରାକ୍ରମରେ ସେ ଆସିବେ। ତାଙ୍କର ଦୂତମାନଙ୍କ ସହିତ ସେ ଆଗମନ କରିବେ ମହାପରାକ୍ରମରେ, ମହା ମହିମା ସହକାରେ। ତାଙ୍କର ମହିମା ତାଙ୍କର ଚତୁର୍ଦିଗରେ ପ୍ରକାଶିତ ହେବ। ପୁତ୍ର ଯୀଶୁ ଯେତେବେଳେ ଜଗତରେ ଥିଲେ, ସେତେବେଳେ କହିଲେ, ପିତା, ଏବେ ସମୟ ଉପସ୍ଥିତ, ତୁମେ ଆପଣା ପୁତ୍ରଙ୍କୁ ମହିମାନ୍ୱିତ କର। ତେଣୁ ସେ ତାଙ୍କୁ ମହିମାନ୍ୱିତ କରିସାରିଛନ୍ତି। ତାଙ୍କର ମହିମା ପ୍ରକାଶିତ ହେଇଛି। ତାଙ୍କର ମହିମା ନୁହଁ କାହାକୁ ଧ୍ୱଂସ କରିବା, ତାଙ୍କର ମହିମା ନୁହଁ କାହାକୁ ବିନାଶ କରିବା। ତାଙ୍କର ମହିମା ହଉଛି ଅନେକ ଲୋକ ତାଙ୍କ ନିକଟକୁ ଆସନ୍ତୁ। ଆମମାନେ ଜାଣୁଥିବା ଯେ ଆଜିକାଲି ଯୋଉ ପ୍ରକାର ଭାବରେ ତାଡ଼ନା ଘଟୁଛି, ଏଇ ତାଡ଼ନା ଦ୍ଵାରା ଅନେକ ସମୟରେ ଆମେ କହିଥାଉ ଯେ ପ୍ରଭୁ କଣ ନାହାନ୍ତି? ପ୍ରଭୁ କଣ ଟିକେ ବିଚାର କରୁନାହାନ୍ତି? ଏଇ ମଣିପୁରରେ ଏତେ ଦଙ୍ଗା ସବୁ ଘଟିଗଲାଣି, ପ୍ରଭୁ ଟିକେ ଦୟା, ପ୍ରଭୁ ଟିକେ ଅନଉନାହାନ୍ତି, ପ୍ରଭୁ ଟିକେ କାର୍ଯ୍ୟ କରୁନାହାନ୍ତି। କେହି କେହି ମଧ୍ୟ ପ୍ରାର୍ଥନା କରି ପକାନ୍ତି ଯେ ପ୍ରଭୁ, ତୁମେ ସେମାନଙ୍କୁ ଦଣ୍ଡ ଦିଅ, ତୁମେ ସେମାନଙ୍କୁ ଶାସ୍ତି ଦିଅ, ନାଇଁ କି? ଆମେ ଅନେକ ଏଇ ପ୍ରକାର ଭାବରେ ପ୍ରାର୍ଥନା କରିଦେଇଥାଉ, ଅଭିଶାପ ଦେଇ ଦେଇଥାଉ, ଯେମିତି ସେମାନେ କରୁଛନ୍ତି ପ୍ରଭୁ ସେମିତି ସେମାନଙ୍କୁ ଦଣ୍ଡ ଦିଅ ବୋଲି। ପ୍ରିୟମାନେ, ଆମର ପରମେଶ୍ୱର କାହାକୁ ଦଣ୍ଡ ଦେବା ପାଇଁ, କାହାକୁ ଶାସ୍ତି ଦେବା ପାଇଁ, କାହାକୁ ଅଭିଶାପ ଦେବା ପାଇଁ ସେ ଚାହାନ୍ତି ନାହିଁ। ସେ ଚାହାନ୍ତି, ସେ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଫେରି ବଞ୍ଚୁ, ଏହା ଆମର ଇଚ୍ଛା। ପ୍ରଭୁ କେବେ ସୁଯୋଗ ଦେଲେ ଈଶ୍ୱରଙ୍କର ଇଚ୍ଛା କଣ ସବୁ ଜାଣିବା। ତ ପରମେଶ୍ୱରଙ୍କର ଇଚ୍ଛା କଣ? ପାପୀ ଆସୁ। ଅନ୍ୟ ଈଶ୍ୱର ଗୁଣ ଈଶ୍ୱର ଯୋଉ ସେମାନେ ପ୍ରକାର ଚାହୁଁନଥିଲେ। ମାନେ କଣ ଚାହିଁଥିଲେ? ପାପୀ ମାନଙ୍କୁ ସଂହାର କରିବା ଦ୍ଵାରା ଏଇ ଦୁନିଆରୁ ପାପ ଲିଭିଯିବ। ସେଥିପାଇଁ କେହି କେହି ଆସିଲେ, ଜଣେ ଜଣେ ରାକ୍ଷସ ମାନଙ୍କୁ ବା ପାପୀ ମାନଙ୍କୁ ସଂହାର କରିଦେଇ ଗଲେ। ଭାବିଲେ ଯେ ସଂହାର ହେଇଗଲା ଆଉ ଆମମାନଙ୍କର ପୃଥିବୀ କଣ ହେଲା, ସୁରକ୍ଷିତ ରହିଲା। କିନ୍ତୁ ପାପୀର ପାପ କେତେବେଳେ ବିନାଶ ହବ? ଯେତେବେଳେ ସେ ଯୀଶୁଙ୍କ ରକ୍ତରେ ଧୌତ ହବ, ଯେତେବେଳେ ସେ ଯୀଶୁଙ୍କ ନାମରେ ନିଜକୁ ଗ୍ରହଣ କରିବ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯେ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ନାମକୁ ବିଶ୍ଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଯେତେବେଳେ ଆମେ ଆମର ଜୀବନକୁ ପରିବର୍ତ୍ତନ କରିଦଉ, ଯେତେବେଳେ ଆମେ ଆମ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦଉ, ସେତେବେଳେ ଆମମାନେ ସେଇ ପ୍ରଭୁଙ୍କର ଅନୁଗ୍ରହକୁ ଦେଖିଥାଉ ବା ମହିମାକୁ ଦେଖିଥାଉ। ପ୍ରିୟମାନେ, ଆଜିର ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଆଉ ନିଶ୍ଚିତ ଭାବରେ ଆସୁଅଛନ୍ତି। ସେ ଯେତେବେଳେ ଆସୁଅଛନ୍ତି, ସେ ଆମମାନଙ୍କ ନିକଟକୁ କୌଣସି ପ୍ରକାରେ ଜଣେଇକି ଆସିବେ ନାହିଁ, କାରଣ ସେ ଅଲରେଡି କହିଦେଇଛନ୍ତି, ମୋର ଆଗମନ କେତେବେଳେ ହବ ମୁଁ ମଧ୍ୟ ଜାଣେ ନାହିଁ। ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ କହିଲେ, ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ସେଇ ସମୟକୁ ସ୍ଥିର କରି ରଖିଛନ୍ତି। ଆଉ ଦ୍ୱାର ନିକଟରେ, ପ୍ରକାଶିତ ବାକ୍ୟ ଯଦି ଆମେ ଅଧ୍ୟୟନ କରୁ, ତାହେଲେ ସେଇଠି ଲେଖାଯାଉଛି ପ୍ରଭୁ ଯୀଶୁ ଦ୍ୱାର ନିକଟରେ ଠିଆ ହୋଇଅଛନ୍ତି, ଅର୍ଥାତ୍ ମାନେ ଘରୁ ରେଡି ହେଇକି ଅଛନ୍ତି। ଯାଅ କହିବା କ୍ଷଣି ସେ ପୃଥିବୀ ମଧ୍ୟକୁ ଓହ୍ଲାଇ ଆସିବେ। ବହୁତ ସନ୍ନିକଟ ଆମମାନଙ୍କ ପାଇଁ। ଏବଂ ପଞ୍ଚମ ବିଷୟ ବା ଶେଷ ବିଷୟ କହିବି, ପ୍ରଭୁଙ୍କର ଆଗମନ କି ପ୍ରକାର ହେବ? ସମସ୍ତଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିଗୋଚରରେ ହେବ। ସମସ୍ତେ ତାଙ୍କୁ ଦେଖିବେ, ଲୁଚିକି ଆସିବେ ନାହିଁ। ଯୀଶୁ ଆମମାନଙ୍କର ପରମେଶ୍ୱର ଲୁଚିକି ଆସିବେ ନାହିଁ। ଏବେ ସମସ୍ତେ କହୁଛନ୍ତି ନା, ଏମାନେ ସବୁ ଲୁଚିକି ଖ୍ରୀଷ୍ଟିଆନ କରି ପକଉଛନ୍ତି, ଲୁଚିକି ଧର୍ମାନ୍ତୀକରଣ କରିଦଉଛନ୍ତି। ଗୋଟାଏ ଦିନ ଆସୁଛି, ମୁକ୍ତ ଆକାଶରେ ଯେତେବେଳେ ଯୀଶୁ ଆଗମନ କରିବେ, ପ୍ରତ୍ୟେକ ଆଣ୍ଠୁ ନତ ହେଇଯିବ, ଆଣ୍ଠୁ ଗୁଡାକ କୋଲାପ୍ସ ହେଇଯିବ, ଥରିବାକୁ ଲାଗିବେ। ଏ କଣ ଏତେ ଭୟଙ୍କର ପରମେଶ୍ୱର, ଆମେ ଠିଆ ହେଇପାରୁନୁ ଏଠି। ହଁ, ଯୋଉମାନେ ଆଜି ତୁଚ୍ଛ କରୁଛନ୍ତି, ଜଣେ ଯୁବା ପିଲାଟିଏ ଏବେ ଗୋଟେ ଭିଡିଓ କରିକି ଛାଡୁଥାଉଛନ୍ତି, କଣ ସବୁ ଏମାନେ ହାଲେଲୁୟା ହାଲେଲୁୟା କହିଦଉଛନ୍ତି, କହିଦେଲେ ଏମାନଙ୍କ ସବୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ହାଲେଲୁୟା ହାଲେଲୁୟା କହିଦେଲେ ଭୂତ ମାନେ ପଳଉଛନ୍ତି। ସେ ପୁରା ଏମିତି ଚ୍ୟାଲେଞ୍ଜ ଅଛି, ଆସ ଟିକେ ଛାଡ଼ିବ ହାଲେଲୁୟା ହାଲେଲୁୟା କହିକି। ସେ ଅନ୍ୟ ବିଶ୍ୱାସ ମତର ଲୋକ ହେଇଥିବାରୁ ସେଇ କଥା ତୁଚ୍ଛ କରୁଅଛନ୍ତି। ଆଉ ଆମମାନଙ୍କର ପ୍ରେୟାର ଗ୍ରୁପ ଗୁଡାକ ଯୋଉ, ସେଥିପାଇଁ ବର୍ତ୍ତମାନ ମଧ୍ୟ ସମସ୍ତଙ୍କୁ ପରାମର୍ଶ, ଯେଉଁମାନେ ସେବା କାର୍ଯ୍ୟ ମଧ୍ୟ କରୁଅଛନ୍ତି, ବିଶେଷ ଜାଗ୍ରତ ହବା। ଆମର ଗୋଟେ ସୌକିନ ଥାଏ କଣ, ଆମେ କୋଉଠି ଡୁବନ ଦେଲୁ, ଆମେ କୋଉଠି ପ୍ରଭୁଙ୍କର ବାକ୍ୟ ଦେଲୁ, ତାକୁ ଭିଡିଓ କରିକି ଆମମାନେ କଣ କରିଥାଉ, ଛାଡିଥାଉ, ଯଦ୍ୱାରା ଲୋକମାନେ ଆମକୁ ଲାଇକ୍ କରିବେ, ପ୍ରଶଂସା କରିବେ, ଆଉ ଲୋକମାନେ ମହିମା କରିବେ ଯେ ଯାଉ ସାମୁଏଲ ପାଷ୍ଟର ବହୁତ ଡୁବନ ଦଉଛନ୍ତି, ସାମୁଏଲ ପାଷ୍ଟର ବହୁତ ଗିର୍ଜା କରୁଛନ୍ତି, ତାଙ୍କର ଗିର୍ଜାରେ ବହୁତ ଲୋକ ହଉଛନ୍ତି। ଏଇଟା ବୋଧେ ସମସ୍ତଙ୍କର ଚିନ୍ତାଧାରା, ସମସ୍ତେ ଆମେ ଭାବୁଛୁ ସେଇଆ। କିନ୍ତୁ ଜାଣନ୍ତି କି, ଆମେ ଯୋଉ ଭିଡିଓକୁ ସେୟାର କରିଥାଉ, ଆମେ ଯେତେବେଳେ ହ୍ୱାଟ୍ସଆପ ଗ୍ରୁପକୁ ମେକଅପ୍ କରୁ, ଆମେ ଯେତେବେଳେ ଆମର ଡିଭାଇସରେ ହ୍ୱାଟ୍ସଆପକୁ ଇନଷ୍ଟଲ କରୁ, ସେତେବେଳେ ହ୍ୱାଟ୍ସଆପର କିଛି ଟର୍ମ ଆଣ୍ଡ କଣ୍ଡିସନ ଥାଏ, ଆମେ ତାକୁ ପଢି ନଥାଉ ଆଉ ଏଗ୍ରି କରିଦେଇଥାଉ। ସତ କି ମିଛ? ଆମେ ଯୋଉ ହ୍ୱାଟ୍ସଆପକୁ ଇନଷ୍ଟଲ କରୁ, ଆମେ କେହି ତାକୁ ପଢି ନଥାଉ, ଏଗ୍ରି ଏଗ୍ରି ଏଗ୍ରି। ଆଉ ସେ ଏଗ୍ରିରେ କଣ ହେଇଥାଏ, ଆମେ ଆମର ସବୁ ଇଚ୍ଛାକୁ ତାଙ୍କ ଇଚ୍ଛା ସହିତ ସମାନ କରିଦେଇଥାଉ। ଆମେ ଭାବୁ ଯେ ମୁଁ ଏଇ ମେସେଜଟା ଅଶ୍ୱିନୀ ଭାଇଙ୍କ ପାଖକୁ ପଠଉଛି ବୋଲି, କିନ୍ତୁ ସେ ମେସେଜ ତ ଅଶ୍ୱିନୀ ଭାଇ ପାଆନ୍ତି, ତା ସହିତ ହ୍ୱାଟ୍ସଆପ ଗ୍ରୁପ ମଧ୍ୟ ପାଇଥାଏ, ଜାଣନ୍ତି କି ନାଇଁ? ସେଥିପାଇଁ ତାହା କଣ ହୁଏ, ଭିଡିଓ ଭାଇରାଲ ହୁଏ। ପ୍ରିୟମାନେ, ଆମେ ମାନେ ଅଳ୍ପ ବିଷୟ ଜାଣିକି ଅଧିକ ବିଷୟକୁ ପ୍ରୟୋଗ କରିଥାଉ, ଯଦ୍ୱାରା କି ସମସ୍ୟା ହେଇଥାଏ। ସେଥିପାଇଁ ଆମେ ଜଗତର ଲୋକଙ୍କୁ ଜଣେଇବା ଦରକାର ନାହିଁ। ଆମେ କଣ କରୁଛୁ, that is enough. ଜଗତର ଲୋକ ପୁରସ୍କାର ଦେବେ, ଜଗତର ଲୋକ ଟିକେ କହିବେ ବଢିଆ ହେଲା, ବଢିଆ ହେଲା, ଭଲ ଲାଗିଲା, ଆରେ ଏତେ ଲୋକଙ୍କୁ ଡୁବନ ଦଉଛନ୍ତି, ଏତେ ଲୋକଙ୍କୁ ସୁସ୍ଥ କରିଦଉଛନ୍ତି, ଏତେ ଲୋକଙ୍କୁ ଆଉ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ସ୍ୱର୍ଗରେ ପ୍ରଭୁଙ୍କ ବାକ୍ୟ ଲେଖାଯାଏ ସେମାନେ ଏଇ ଜଗତରେ ପୁରସ୍କାର ପାଇସାରିଲେଣି, କିନ୍ତୁ ସ୍ୱର୍ଗରେ ଯେପରି ପୁରସ୍କାର ପାଇବ ସେଥିପାଇଁ ତୁମେ କଣ କର, ନିଜକୁ ଗୁପ୍ତ ରଖ। ମୋର ଗୋଟେ ଯୋଉମାନେ ଆମେ ସେବା କାର୍ଯ୍ୟକୁ ଆସିବା ପାଇଁ ଲୋକଙ୍କୁ ଜଣାଇବା, ଈଶ୍ୱର ଯଦି ଆମମାନଙ୍କର ଗୁପ୍ତ କୋଠରୀରେ ଆମକୁ ଦେଖୁଛନ୍ତି, ଯଦି ଆମମାନଙ୍କୁ ଗୁପ୍ତ ଭାବରେ ଆମମାନେ ଆଜି ବି କାର୍ଯ୍ୟ କରୁଛୁ କିନ୍ତୁ ଆମମାନେ ଲୋକଙ୍କୁ ଜଣାଇ ପାରୁନାହୁଁ, କିନ୍ତୁ ପ୍ରଭୁ ଆପଣଙ୍କୁ ଦେଖୁଅଛନ୍ତି, ତାହେଲେ ପ୍ରଭୁ ମହିମାନ୍ୱିତ ହେବେ। ଏଇଠି ଦେଖନ୍ତୁ ଶେଷ ବିଷୟ ମୁଁ କହୁଛି, ସମସ୍ତଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିଗୋଚର ହବ। ପ୍ରକାଶିତ 1:7, ପ୍ରକାଶିତ ବାକ୍ୟ 1:7। ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବେ, ଯୋଉମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ଯୋଉମାନେ ତାହାଙ୍କୁ ବିନ୍ଧିଥିଲେ, ଯୋଉମାନେ ତାଙ୍କୁ ମାରିଥିଲେ, ଏବେ ପ୍ରଶ୍ନ ଉଠୁଛି ସେମାନେ କେମିତି ଦେଖିବେ? ସେମାନେ ତ ମରି ଯାଇଛନ୍ତି। ଯୀଶୁଙ୍କୁ ଯୋଉମାନେ ବଧ କରିଥିଲେ ସେମାନେ ତ ମରି ଯାଇଛନ୍ତି ନା? ନାଇଁ, ସେମାନେ ମଧ୍ୟ ଉଠିଥିବେ। ସେମାନେ ଉଠିଥିବେ, ଯୀଶୁଙ୍କୁ ମେଘମାଳାରେ ଆଗମନ କରିବାଟା ଦେଖିବେ। ଆଉ ଏବେ ଯୋଉମାନେ ଯୀଶୁଙ୍କୁ ବିନ୍ଧୁଛନ୍ତି, ଅର୍ଥାତ୍ ତାଙ୍କ ଲୋକମାନଙ୍କୁ ମାରି ଦଉଛନ୍ତି, ତାଙ୍କ ଲୋକମାନଙ୍କୁ କଷ୍ଟ ଦଉଛନ୍ତି, ନିର୍ଯାତନା ଦଉଛନ୍ତି, ସେମାନେ ବି କଣ ହେବେ? ଯୀଶୁଙ୍କୁ ଦେଖିବେ। ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦେଖିବ। ଏମିତି କୌଣସି ଚକ୍ଷୁ ନାହିଁ ଯୋଉ ଚକ୍ଷୁ ଯୀଶୁଙ୍କର ପୁନରାଗମନକୁ ଦେଖିପାରିବ ନାହିଁ। ସେଥିପାଇଁ ଲେଖାଯାଉଛି ଥୋକାଏ ଅନନ୍ତ ଜୀବନ ଆଉ ଥୋକାଏ ଅନନ୍ତ ଶାସ୍ତି ଭୋଗିବା ପାଇଁ ଆସିବେ। ଦାନିଏଲ ପୁସ୍ତକରେ ଲେଖାଯାଉଛି କିଛି ଲୋକ ଆସିବେ ଯୋଉମାନେ କି ଅନନ୍ତ ଶାସ୍ତି ଭୋଗିବେ ଏଇ ପୃଥିବୀରେ, ଆଉ କିଛି ଲୋକ ଯୋଉମାନେ କି ସ୍ୱର୍ଗରେ ଚିରକାଳ ଆନନ୍ଦ ଭୋଗିବେ। ଆଜି ଆମେ କଣ ଭୋଗିବା ପାଇଁ ଚାହୁଁଛୁ? ପ୍ରଭୁଙ୍କର ସେ ଆନନ୍ଦ, ପ୍ରଭୁଙ୍କର ସେଇ ଶାନ୍ତି, ପ୍ରଭୁଙ୍କର ସହିତ ସହଭାଗିତା, ନା ଏଇ ଜଗତର ସୁଖ? ଜଗତର ସୁଖ ଆମମାନଙ୍କ ପାଇଁ ଅଳ୍ପ ଦିନ, କାରଣ ଆମେ ଜାଣୁ ଆମମାନଙ୍କର ଆୟୁଷ 50 ବର୍ଷ, 60 ବର୍ଷ କି ବଳ ସକାଶୁ 70-80 ବର୍ଷ ଆମମାନଙ୍କର ଆୟୁଷ। ଆଉ ଆଜିକାଲି ତ ଦେଖିବେ ଅନେକ ଏଇ ସାରଦିଆ ଖାଦ୍ୟ ଖାଇ ଶରୀର ଗୁଡାକ ଦୁର୍ବଳ ହେଇଯାଉଛି। ବେଶୀ ବର୍ଷ ବଞ୍ଚିଲା ଭଳିଆ ଆଶା ଲାଗୁନାହିଁ, ଶରୀରରେ ବିଭିନ୍ନ ପ୍ରକାର କଷ୍ଟ। ତ ତା ଭିତରେ ପ୍ରଭୁ ଚାହାନ୍ତି ଆମମାନେ ପ୍ରଭୁଙ୍କର ହେବା ପାଇଁ। ଆଉ ଯଦି ଆମମାନେ ଅନନ୍ତ କାଳ ତାଙ୍କ ସହିତ ବାସ କରିବା ପାଇଁ ଚାହୁଁ, ତାହେଲେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ଭରସା କରିବାକୁ ପଡିବ। ପ୍ରଭୁଙ୍କ ବାକ୍ୟରେ ଭରସା ରଖିବାକୁ ପଡିବ। ପ୍ରଭୁ ଆଜି ଆମମାନଙ୍କ ମଧ୍ୟକୁ ଏଇ 5 ଗୋଟି ସ୍ତରରେ ଆଗମନ କରିବାକୁ ଯାଉଅଛନ୍ତି, ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଅଛନ୍ତି। ପ୍ରଥମ ବିଷୟ କହିଲି ସେ ଅନପେକ୍ଷିତ ଭାବରେ ଆସିବେ। ଦ୍ୱିତୀୟ ବିଷୟ କହିଲି ସେ ବିଜୁଳି ସଦୃଶ ଆଗମନ କରିବେ। ତୃତୀୟ ବିଷୟ କହିଲି ସେ ଯେପରି ଭାବେ ଉର୍ଦ୍ଧ୍ୱକୁ ଗମନ କରିଥିଲେ ସେଇ ପ୍ରକାର ଭାବରେ ଆଗମନ କରିବେ। ଚତୁର୍ଥ ବିଷୟ, ସେ ମହା ପରାକ୍ରମରେ ଆପଣା ମହିମା ସହକାରେ ଆଗମନ କରିବେ। ଏବଂ ଶେଷ ବିଷୟ, ସମସ୍ତଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଗୋଚରରେ ଆସିବେ, ସମସ୍ତେ ତାଙ୍କୁ ଦେଖୁଥିବେ, ସେ ଆସିବେ। ତେଣୁ ପ୍ରିୟମାନେ, ଆଜି ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ଆମମାନେ ଯେପରି ତାଙ୍କର ଆଗମନରେ, ତାଙ୍କର ସେ ଆଗମନକୁ ଅପେକ୍ଷା କରିବା, ସେଥିପାଇଁ ପ୍ରସ୍ତୁତ ହବା। ଆମେ କହିବା ନାହିଁ ହଁ ମୁଁ ଯେବେ ସେ ଆସିବେ ସେବେ ମୁଁ ପ୍ରସ୍ତୁତ ହେବି। ସେମିତି କହିଲା ବେଳକୁ ଆମେ ଜାଣିନଥିବା ଆମର ଜୀବନ କେତେବେଳେ ସରିଯିବ। ତେଣୁ ପ୍ରିୟମାନେ, ସେ ଆସିବା ପୂର୍ବରୁ ଆମେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆସନ୍ତୁ ଚକ୍ଷୁକୁ ବନ୍ଦ କରିବା, ପ୍ରଭୁଙ୍କ ହସ୍ତରେ ଅଳ୍ପ ସମୟ ନିଜ ନିଜକୁ ସମର୍ପଣ କରିବା।